ମା ପରମ ପ୍ରଭୁ ଶ୍ରୀଅରବିନ୍ଦ ଆମେ ମାଙ୍କର ଶିକ୍ଷାବିଧି ସମ୍ପର୍କରେ ଏକ ଧାରାବାହିକ ଆଲୋଚନାରେ ଅଛନ୍ତି ଆଜି ସମଗ୍ର ଭାରତରେ ଏବଂ ସମଗ୍ର ପୃଥିବୀକୁ ଯଦି ଦକ୍ଷ କରାଯାଏ

ସାର୍ଥକ ରୂପରେ ଗଢ଼ି ତୋଳୁଛନ୍ତି ଏହି ପ୍ରଶ୍ନର ଉତ୍ତରରେ ମା' କହୁଛନ୍ତି ଯେ କୌଣସି ଶିକ୍ଷାନୁଷ୍ଠାନ ସେତେବେଳେ ସଫଳ ହେବ ସେତେବେଳେ ସାର୍ଥକ ହେବ ଯଦି ସେ ପ୍ରକୃତ ବ୍ୟକ୍ତିତ୍ୱ ଗଢ଼ିପାରେ ଏବଂ ପ୍ରକୃତ ବ୍ୟକ୍ତିତ୍ୱ ଗଢ଼ିବାର ମୂଳ ଭିତ୍ତି ହେଉଛି ଆଧ୍ୟାତ୍ମିକତା आम्ही जे सांनस टेक्नोलोजी जय रि पढू ना काहीके किंतु जी व्यक्तीटी व्यक्ति होई बा मणीषटी मणीष होई निर्माण होईपुनाही तो तो शिक्षार विफळता मा गोटे व्यक्ति को आमे सफल व्यक्ति व्यक्ती काहीपर जे କୌଣସି ଧର୍ମ ଆଡ଼କୁ ତାର ପକ୍ଷପାତିତ୍ୱ ନଥିବ ସେ ପ୍ରକୃତରେ ଧର୍ମ ନିରପେକ୍ଷ ଥିବ ସବୁ ଧର୍ମକୁ ସମ୍ମାନ କରୁଥିବ ସବୁ ଧର୍ମକୁ ସ୍ୱୀକାର କରିବାକୁ ତାଙ୍କ ପାଖରେ କିଛି ଆପତ୍ତି ନଥିବ ଅଥଚ ନିଜ ଇଚ୍ଛା ମୋତେ ନିଜର ଧର୍ମବିଶ୍ୱାସକୁ ବଜାୟ ରଖିପାରିବ ଅର୍ଥାତ୍ ମୂଳ କଥା ହେଲା ତାଙ୍କ ପାଖରେ धर्म विद्वेष नाला प्रथम आवश्यकता एक आम आज तारीख में महाविद्यालय विश्वविद्यालय स्तर शिखे पार्न मुनेक शिक्षित तो लोकंर आज ह्वाटप मेसेज ट्विटर रे ताक गोटे प्रकार जो सोशल मीडिया रे जो प्रकार वक्तव्यू तो दिं आप लाज लगे भावे सतरे ये किसी शिक्षित तो लोक कि ଯେଉଁମାନେ ଉଗ୍ର ଧାର୍ମିକତା ଧର୍ମରେ ଉଗ୍ରବାଦ ଏବଂ ଉଗ୍ରପନ୍ଥୀ ସଂଗଠନ ଗୁଡ଼ିକର ସମର୍ଥକ ସେମାନଙ୍କୁ କୌଣସି ବି ଶବ୍ଦରେ ଆମେ ନିନ୍ଦା କରିପାରିବା ଏବଂ ମାଆଙ୍କର ପରିଭାଷାରେ ସେମାନେ ଶିକ୍ଷାର ପ୍ରଥମ ଭିତ୍ତିଟି ତାଙ୍କ ପାଖରେ ହାସଲ କରିପାରିନାହାନ୍ତି ବୋଲି କୁହାଯିବ ଇ ବହୁତ ଏକ ଜରୁରୀ ଜଟିଳ ବିଷୟ କାହିଁକି ନା ଏହାରି ଉପରେ ପୃଥିବୀର ସାମାଜିକ ଶାନ୍ତି ସାମାଜିକ ସଂଗତି ଏବଂ ଆମର ପ୍ରଗତି ରାଜନୈତିକ ସ୍ଥିରତା ଅନେକ କିଛି ନିର୍ଭର କରୁଛି ତେଣୁ ଆଜିର ସମୟ ବଡ଼ ବିଡ଼ମ୍ବିତ ଏଇଥିପାଇଁ ଯେ ଅନେକ ବ୍ୟକ୍ତିଙ୍କ ଭିତରେ ଧର୍ମକୁ ନେଇ ଅନ୍ୟର ଧର୍ମକୁ ନେଇ ଘୃଣା ବିଦ୍ୱେଷ ଅହଙ୍କାର ଏବଂ ଅନେକ ପ୍ରକାର ହିଂସା ଆଚରଣ ରହିଛି ଏବଂ ଏ ଗୋଟିଏ ପ୍ରକାର ଘୃଣାକୁ ଜନ୍ମ ଦେଉଛି ଯେଉଁ ଘୃଣା ଭିତରୁ ଅତି ଭୟାନକ ଘଟଣା ସବୁ ଘଟିଚାଲୁଛି ଆମେ ଆମ ଆତ୍ମାକୁ ଦୋହଲାଇ ଦେଲା ଭଳି ଘଟଣା ଘଟିଥିଲା ପାକିସ୍ତାନରେ ଗୋଟେ ସୈନିକମାନଙ୍କର ପିଲାମାନେ ପାଠ ପଢ଼ୁଥିବା ଗୋଟିଏ ସ୍କୁଲରେ କିଛି ଉଗ୍ରପନ୍ଥୀ ଉଗ୍ରପନ୍ଥୀମାନଙ୍କର କିଛି ଧର୍ମ ନଥାଏ ତାଙ୍କୁ କୌଣସି ଧର୍ମାବଲମ୍ବୀ ବୋଲି କହିବାକୁ ଖରାପ ଲାଗିବ ସେମାନେ परे, क्लास पर क्लास जा पाढ़ पखापाखी पां हत्या कले कि मनसने छोट पत्या आत्तचित को कान शपारती चौके बसी जे हतप्रभ शिक्षक को पेट्रोल झाड़े निआ लगेपर से जल्वार दृश्य छात्र तो मान देखुंता अन्य अन्न को भाई भी तो करिया कराप जो मानसिकता यही जगत रही शिक्षार मान कौन शिक्षार भित्ति कौन जितेबाला ये गोटे बड़ प्रश्न से आम माँ तो को कृतज्ञतार सहित मन पक कौ आध्यात्मिक प्रथम कथा है धर्म विश्वास थाऊ व्यक्तिगत ही था। तारा निराजना তার পূজা অর্চনা তার আরাধনা সবুকিছি এক ব্যক্তিগত এবং তা উৎকর্ষ তাহা ন গোটে ছন্দ নিজ ভিতরর। তার অর্থ নু আমি অন্যর ধর্মক ছোট অন্যর ধর্মক ঘৃণ্য অন্য ধর্ম নিচ। এইভাবে গোটে ধারণা ভিতরক যাওয়া এবং নিজের ধর্মের गोटे सुप्रमासी गोटे प्रकार पक्षपात गोटे प्रकार बड़ भाईपण देखबार कि आवश्यकता नहीं विषय आम अधिक आलोचना करेत आम शिक्षा विषय को गुरुत्व शिक्षा तेनालीर प्रथम भित्ति संपर्क माँ को चिंता व्यक्त कले द्वित कथी माँ कहते केवल ଧର୍ମ ନିରପେକ୍ଷ ହେବ ନାହିଁ ସେ ଆହୁରି ଜାତି କୂଳ ସମ୍ପ୍ରଦାୟ ନିରପେକ୍ଷ ରହିବ ଦେଖିବେ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଜାତିଆଣ ମନୋଭାବ ସବୁ ରହିଛି ଜାତିଆଣ ଦଙ୍ଗା ପୃଥିବୀରେ ହେଉଛି ଜାତିକୁ ନେଇ ରାଜନୀତି ହେଉଛି ରାଜକୁ ଜାତିକୁ ନେଇ ଦଳ ଗଠନ କରାଯାଉଛି ଇଏ ଗୋଟିଏ ଅତି ଭୟଙ୍କର ଏବଂ ଘୃଣ୍ୟ ମାନସିକତା ଯେଉଁମାନେ ନିଜ କୂଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ମର୍ଯ୍ୟାଦା ସମ୍ପନ୍ନ ସବୁଠାରୁ ସମ୍ପନ୍ନ ସମ୍ମାନସ୍ପଦ ଏହିଭଳି ଦାବି କରନ୍ତି ଆଉ ଯେଉଁମାନଙ୍କ ପାଖରେ ସାମ୍ପ୍ରଦାୟିକତା ରହିଛି ସାମ୍ପ୍ରଦାୟିକତା ଗୋଷ୍ଠିବାଦ ଏଇଭଳି ମନଭୂମି ରହିଛି ସେମାନେ ତାଙ୍କର ଡିଗ୍ରୀ ଥାଇପାରେ କିନ୍ତୁ ସେମାନେ ଅଶିକ୍ଷିତ ଶ୍ରେଣୀରେ ଯିବେ ଏହା ମୋର ବ୍ୟକ୍ତିଗତ ମତ ତେଣୁ ଆମକୁ ଜାତି କୂଳ ସମ୍ପ୍ରଦାୟର ଊର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ ଆପଣ ଦେଖିବେ ପଣ୍ଡିଚେରି ଆଶ୍ରମରେ ମାଆ ଯେତେବେଳେ ସ୍କୁଲ ଖୋଲିଲେ ସେଇଠି ସକଳ ପ୍ରକାରର ମଣିଷ ପିଲା ବୁଢ଼ା ସ୍ତ୍ରୀ ପୁରୁଷ ନାରୀ ଏକତ୍ର ମିଶି ସେଇଠି ଶିକ୍ଷା ଲାଭ କଲେ ଅନେକ ଲୋକେ ଦେଖିଥିବେ ମଧ୍ୟଯୁଗରେ ନାରୀମାନଙ୍କର ଶିକ୍ଷା ପ୍ରତି କିଭଳି ଗୋଟିଏ ତୁରନ୍ତ ଦୃଷ୍ଟି ରହିଥିଲା କିଭଳି ନାରୀମାନେ ଶିକ୍ଷା ଲାଭ କରିପାରିବେ ନାହିଁ ସେଇଭଳି ଗୋଟେ ଧାରଣା ବଳବତ୍ତର ଥିଲା ଆମେ ଆମର ପୁରାତନ ଶାସ୍ତ୍ରମାନଙ୍କର ବି देखिछु गोटे प्रकार दक्षता केवल पुरुष र अधिकार नारी को सब जगह जग्र समानता से बड़ा अलगा प्रसङ्ग आम त अर्थात आमे नारी पुरुष भित्र विभेद बातर जो भित्र जो डिसक्रिमिनेसन आमछु लिङ्ग नाँडे ତା ମଧ୍ୟ କରିବା ନାହିଁ ତେଣୁ ଗୋଟେ ଆଦର୍ଶ ଶିକ୍ଷାୟନ ଭିତରେ ଏଇଗୁଡ଼ିକ ଯେଭଳି ନ ରହେ ତାହାକୁ ଦେଖିବା ପାଇଁ ମା' ଚାହୁଁଛନ୍ତି ଏବଂ ସେ କଥା ସେ ଚାହୁଁଛନ୍ତି ଏଇଠି ଯେଉଁମାନେ ରୁହନ୍ତି ସମସ୍ତେ ହେଲେ ଶିକ୍ଷାବ୍ରତି ସେମାନେ ପରସ୍ପରର ସହଯୋଗୀ ସେମାନେ ସହପାଠୀ ଏତିକି ଛଡ଼ା ଆଉ କୌଣସି ଚିନ୍ତାଧାରା ଆମକୁ କବଳିତ କରିବା ଉଚିତ ନୁହେଁ କଳୁଷିତ କରିବା ଉଚିତ ନୁହେଁ তখন এখন সুস্থ সবল মনোভাব এইটি আমি যদি জাগ্রত করে রক্ষিপারছু তাহলে আমার ছাত্র ছাত্রী মান ভিতরে বহুত জরুরি কথাগুলো আমি নির্মাণ করে পুজো যাটা ব্যক্তিত্ব তাক্তিত্ব বহু দরকার তো অনেক সময় দেখা যায় সব যেত ভারতবর্ষের ঝিও মান পাঠ পড়া কু অভিরোধ কৰা হৈছিল তেতিয়া বলে বহুত গার্ল স্কুল খুলিলা अनेक ওমেনස් কলেজ খুলিলা এবং সেই ঠি যি মানে কেৱল സ്ത്രീ জাতি অ কোটে প্ৰধান আচাৰ্য কিম্বা শিক্ষক কিত্ৰি মানক পাখৰে কোটে প্ৰকাৰ নিৰাপদ ৰৈবে এই বঢ়ি গটে ধাৰণা হয়তো আম পাখৰে ঠাই পৰে है त मतृशक्तिर प्रभाव ए दिगहरू कनौसरी विघ्न हे नै किन एक प्रमाणित हुने मध्य आमे देखि तथापि काहीँकि गए निभृतोणले नारी पुरुष र भेद आम भएर तेष्ठ रहिथाए कि माथि आउँ कथाहा श्री अरविन्द्र गटे प्रकार ଦୃଷ୍ଟି ଯେ ଶିଶୁ ଶିକ୍ଷାର ଭାରଟି ମା'ମାନେ ନେଇଛନ୍ତି ପାଶ୍ଚାତ୍ୟ ଦେଶରେ ପାଖାପାଖି ଅନେକ ଶିକ୍ଷ ସ୍କୁଲ କଲେଜରେ କାମ କରୁଥିବା ଯେଉଁ କର୍ମଚାରୀମାନଙ୍କର ସଂଖ୍ୟା ଅଧିକ ହେଉଛନ୍ତି ମା'ମାନେ ଏବଂ ଭାରତବର୍ଷରେ ସେହିଭଳି ବ୍ୟବସ୍ଥା ଦେଖାଗଲାଣି ତେଣୁ ମାଆ ଚାହିଁଥିଲେ ଆଦର୍ଶ ଶିକ୍ଷାୟତନର ଦାୟିତ୍ୱରେ ଜଣେ ମା ରହିଲେ ଆହୁରି ଭଲ ହେବ ଭଲ ହୋଇପାରିବ କାରଣ ଶିକ୍ଷାଟା ଗୋଟେ ସ୍ନେହର ବାତାବରଣରେ ଗୋଟେ ସ୍ନେହସ୍ପନ୍ଦିତ ବାତାବରଣରେ ଯେଉଁଠି ବିଦ୍ୱେଷ ନାହିଁ ଯେଉଁଠି ହିଂସା ନାହିଁ ଯେଉଁଠି ଘୃଣା ନାହିଁ ଯେଉଁଠି ସୌହାର୍ଦ୍ଦ୍ୟ ରହିଛି ଯେଉଁଠି ମମତା ରହିଛି ସେଇ ବି ଜାଗାରେ ସେଇଟା ଅଧିକ ପୁଷ୍ପାୟିତ ହୋଇପାରେ ତେଣୁ ଆମେ ଯଦି ଦେଖିବା ଯେ ପ୍ରକୃତି ସତ୍ତ୍ୱେ ଯେପରି ଏଇ ଜିନିଷଟା ଚାହୁଁଥିଲା ଯେ ମାମାନେ ଶିଶୁର ଦାୟିତ୍ୱ ଶିକ୍ଷାର ଦାୟିତ୍ୱ ନିଅନ୍ତୁ ଆଜି ମୁଁ ଅନେକ ଶିକ୍ଷାନୁଷ୍ଠାନକୁ ପ୍ରବାସ କରି ବ୍ୟକ୍ତିଗତ ଭାବରେ ଦେଖିଛି ଯେ ଶିକ୍ଷୟିତ୍ରୀମାନଙ୍କର ସଂଖ୍ୟା ଶିକ୍ଷକମାନଙ୍କ ତୁଳନାରେ ବହୁତ ବେଶୀ ଏହା ଏକ ବହୁତ ପଜିଟିଭ୍ ବା ଗୋଟେ ପ୍ରକାର ଆଶାବାଦର କଥା ଏବଂ ପ୍ରକୃତି କଥାଟି କିଭଳି ଚାହୁଁଛି ସେ କଥା ଆଉ ମା କହୁଛନ୍ତି ଯେ ପଣ୍ଡିଚେରୀରେ ସେଇଟା ବାସ୍ତବ ରୂପ ନେଇଛି ତେଣୁ ଆମେ ପ୍ରାଣକୁ ଆଉ ପ୍ରାଣର ତାରଣ୍ୟକୁ ମୁକ୍ତି ଦେବା ପାଇଁ ଶିକ୍ଷାର ଉଦ୍ଦେଶ୍ୟ ରହିଛି ଅର୍ଥାତ୍ ଯଦି ଆମେ ଅଧ୍ୟାତ୍ମ ଭିତ୍ତି ନ ରହେ ତାହେଲେ ଆଉ ଆମେ ଏଥିରେ ସଫଳ ହେବା ନାହିଁ ଆଉ ଯଦି ପୁଅ ଝିଅମାନଙ୍କୁ ସେମିତି ଆମେ ଅଲଗା କରି ରଖିଥିବା ତାହେଲେ ବି ଏଥିରେ ଆମେ ସଫଳ ହେବା ନାହିଁ ଆଉ ଶିକ୍ଷାର ଯେହେତୁ ମୂଳ ଲକ୍ଷ୍ୟଟି ହେଉଛି ଦେହ ପ୍ରାଣ ମନ ଆତ୍ମାର ସର୍ବାଙ୍ଗୀନ ଉନ୍ନତି ଆଉ ସୁସଙ୍ଗତି ଏବଂ ଏହିସବୁକୁ ନେଇକି ମନୁଷ୍ୟତା ତେଣୁ ବିଶେଷ କରି ଦରକାର ଆଧ୍ୟାତ୍ମିକ ଶିକ୍ଷା ଯାହା ଧର୍ମନିରପେକ୍ଷତା ବା ଧର୍ମନିରପେକ୍ଷ ଚେତନା ଉପରେ ସଂସ୍ଥାପିତ ତେଣୁ ଶିକ୍ଷା ଓ ଆଧ୍ୟାତ୍ମିକତା ଭିତରେ ଏକ ସୁସଙ୍ଗତ ସମନ୍ୱୟ ସ୍ଥାପନ କରିବା ହେଉଛି ଶିକ୍ଷାୟତନ ମାନଙ୍କର ମୂଳ ଲକ୍ଷ୍ୟ ଆମେ ଦେଖିଛୁ ପୃଥିବୀର ବହୁ ବିଶିଷ୍ଟ ଶିକ୍ଷାବିତ୍ମାନେ ସେହି ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ବିଦ୍ୱେଷ ହିଂସା ଘୃଣା କ୍ରୋଧ ଇର୍ଷା ଏଗୁଡ଼ିକ ଗୋଟିଏ ନିଜ ପାଇଁ ଯେତିକି ଯାତନା ନୁହେଁ ସଂସାର ପାଇଁ ଏହା ଏକ ଯାତନା ତେଣୁ ସେଇଠି ସୁସଙ୍ଗତି ବା ସମନ୍ୱୟ ସ୍ଥାପନା କରିହେବ ନାହିଁ ଯେଉଁଠି ଏସବୁ ଗୁଡ଼ିକର ଉପସ୍ଥିତି ରହିଛି ତେଣୁ ଆମେ ଶ୍ରୀଅରବିନ୍ଦ ଏହି ଆଦର୍ଶକୁ ଜଗତରେ ସ୍ଥାପିତ କରିଥିଲେ ଆଉ ତାକୁ ରୂପ ଦେଲେ ମା ତେଣୁ ମା ତାହା ଏଇଥିପାଇଁ କରିପାରିଲେ ଯେ ମା ମମତାମୟୀ ଥିଲେ କରୁଣାମୟୀ ଥିଲେ ସ୍ନେହମୟୀ ଥିଲେ ତେଣୁ ଶିକ୍ଷାଟି ସବୁଦିନେ ମହାସରସ୍ୱତୀଙ୍କ ହାତରେ ରହିଥିଲା ଏବଂ ଯଦି ଆମେ ଆମ ପରିବାରରେ ଦେଖିବା କାର୍ଯ୍ୟ ଦୃଷ୍ଟିରୁ ବାପା ଓ ମାଆଙ୍କ ଭିତରେ କାର୍ଯ୍ୟ ଦୃଷ୍ଟିରୁ କେତେ ଫରକ ରହିଛି ବାପା ବାହାରେ କାମ କରନ୍ତି ମାଆ ଘରେ କାମ କରନ୍ତି ଆଜିକାଲି ମାଆ ମାନେ ବି ବାହାରେ କାମ କରିବାକୁ ଗଲେଣି যেটি পরিস্থিতি সেপর অনেক যাও কিন্তু আমি কিছু কাম অগুড় স্বাভাবিকভাবে বাপা করতে বাহার উঠে বা গছ চড়া কেউ দূরস্থানরে যাই গোটে কর্ম করি আসবা এসব যা বি আমি বাপাঙ্কর যা আমার ভূমিকা রয়েছে আমার জীবন মাংকর যা ভূমিকা রয়েছে আমি সেখুছু গোটে প্রকার ପାର୍ଥକ୍ୟ ଏ ସେଇଠି ରହିଛି କିନ୍ତୁ ମା ପ୍ରକୃତରେ ପରିଚାଳନାର ଭାର ଯେତେବେଳେ ନିଅନ୍ତି ସେତେବେଳେ ବଡ଼ ସାର୍ଥକତା ଆସେ ତେଣୁ ସାର୍ଥକତାର ଗୋଟେ ବଡ଼ ଅନ୍ୟ ନାମ ହେଉଛି ଗୋଟିଏ ଗୋଟେ କଥା ଆମେ ପଢ଼ିଥିଲେ ନା ମୋ ବର୍ଣ୍ଣବୋଧରେ ଭାରି ଭଲ ଲାଗେ ସେ କଥାଟି ବୈକୁଣ୍ଠ ସମାନ ଆହା ଅଟେ ସେହି ଘର ପରସ୍ପର ସ୍ନେହ ଯି ଥାଏ ନିରନ୍ତର ପରସ୍ପର ସ୍ନେହ ଯେଉଁଠି ଥାଏ ସେଇଟା ବୈକୁଣ୍ଠ ହୋଇଯାଏ ଏହି ସ୍ନେହର ଯିଏ ହେଉଛନ୍ତି ଧାତ୍ରୀ ଯିଏ ହେଉଛନ୍ତି ଦାତ୍ରୀ ସେ ହେଉଛନ୍ତି ମା ତେଣୁ ମା ଯେତେବେଳେ ନିଜେ ପରିଚାଳନାର ଦାୟିତ୍ୱ ନିଅନ୍ତି ସେତେବେଳେ ଏହି କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରେ ତା'ହେଲେ ଆମେ ଏକଥା ମଧ୍ୟ बुझवा जे जेते जे रे आंतर्जाक शिक्षा केंद्र वाश्वविद्याल उद्घाटन होला सदन माव्य श्री अरविंद आम मित्र विद्यमान ए विश्वविद्यालय केंद्रटी से अनेक वर्ष धरी चिंता कर अतीमानस आलोक को ग्रहण करण्या ଭବିଷ୍ୟତ ମନୁଷ୍ୟର ପ୍ରସ୍ତୁତି ପକ୍ଷରେ ଏହା ହେଲା ଏକ ସର୍ବୋତ୍କୃଷ୍ଟ ପନ୍ଥା ସେ କହିଥିଲେ ଆଜିର ଯେଉଁମାନେ ଉନ୍ନତ ମନୁଷ୍ୟ ଏହାର ସାହାଯ୍ୟରେ ଏକ ନବତର ଜାତିରେ ପରିଣତ ହୋଇ ଉଠିବେ ଏବଂ ଜଗତରେ ଏକ ନୂତନ ରକମର ଆଲୋକ ଶକ୍ତି ଓ ନୂତନ ଜୀବନର ଅଭିବ୍ୟକ୍ତିର ସୂଚନା କରିବେ ଯେତେବେଳେ ଆମେ ଶିକ୍ଷା ପ୍ରାପ୍ତ ହେବା ପରେ ଏହି ବକ୍ତବ୍ୟଟି ଶୁଣିଲା ପରେ ଆମକୁ ଲାଗୁଛି ଯେ ଶିକ୍ଷା କହିଲେ କ'ଣ ଭବିଷ୍ୟତ ମନୁଷ୍ୟର ପ୍ରସ୍ତୁତି ଅତିମାନସ ଆଲୋକକୁ ଗ୍ରହଣ କରିବାର ଏକ କ୍ଷମତା ଏକ ଉନ୍ନତ ମନୁଷ୍ୟ ନିର୍ମାଣ କରିବା ଯାହା ନବତର ଜାତିରେ ପରିଣତ ହୋଇ ଉଠିବ ଏବଂ ନୂତନ ପ୍ରକାର ଆଲୋକ ଶକ୍ତି ଓ ନୂତନ ଜୀବନର ଅଭିବ୍ୟକ୍ତିର କେବଳ ସୂଚନା ଦେବ ନାହିଁ ତାକୁ ମଧ୍ୟ ଗ୍ରହଣ କରିପାରିବ ଏହି ଛୋଟ ଛୋଟ କଥା ଗୁଡ଼ିକ ଯଦି ଆମେ ଆହୁରି ନିଦିଧ୍ୟସନରେ ଗମ୍ଭୀରତାର ସହିତ ଭାବିବସୁ ତାହେଲେ ଦେଖିବେ ଆଉ ଭିତରେ କେତେ ବଡ଼ ଇଙ୍ଗିତ କେତେ ବଡ଼ ବାର୍ତ୍ତା ରହିଛି আমি শিক্ষাতন মানরে কোণ করু আমি ইঞ্জিনিয়র তু যে বড় লোভী হয়ে থাকে আমি করু টিয়ারি করোষক হয়ে যাই তো আমি নেতা অধিবক্তি করু যে দুর্নীতিকে প্রশ্রয় দিকে এইভাবে গোটে বিড়ম্বিত এবং অসঙ্গতিপূর্ণ সমাজ যে অশান্তি মূল ভিত্তি হয়ে যায় এবং সেইটি বারম্বার বারম্বার আ ଯେ ଯେତେବେଳେ ସମାଜ ବିଫଳ ହେଉଛି ତାର ଅର୍ଥ ଆମର ଶିକ୍ଷା ବ୍ୟବସ୍ଥା ବିଫଳ ହେଉଛି ଏ କାହିଁକି ବିଫଳ ହେଉଛି ନା ତା'ର କାରଣ ହେଲା ଯେ ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକ ସେ ଅବକ୍ଷୟର କାରଣ ଗୁଡ଼ିକୁ ନିର୍ଣ୍ଣୟ କରିପାରିନାହାନ୍ତି ଏବଂ ଅବକ୍ଷୟ ଗୁଡ଼ିକୁ ରୋକିବାରେ ଆଦୌ ସହଯୋଗ କରିପାରିନାହାନ୍ତି ତେଣୁ ଯେତେବେଳେ ଆମେ ଶିକ୍ଷାର ଗୋଟେ ସନ୍ଦର୍ଭ ବା ଗୋଟେ ସଂଜ୍ଞା ଆଡ଼କୁ ଯିବା ସେଇଠି ହେଲା ଯେ ଉନ୍ନତତର ପଥରେ ଅଗ୍ରଗତି କରିବାର ପନ୍ଥାକୁ ଆମେ ଶିକ୍ଷା କହିପାରିବା କେବଳ ପଇସା ରୋଜଗାର କରିବା ବଡ଼ ବଡ଼ ପଦପଦବୀ ମଣ୍ଡନ କରିବା କ୍ଷମତାଶାଳୀ ହେବା ଶିକ୍ଷାର ଲକ୍ଷ୍ୟ ନୁହେଁ ଶିକ୍ଷାର ଲକ୍ଷ୍ୟ ହେଉଛି ଯେ ଯିଏ ସକଳ ଦେଶ ଜାତି ଧର୍ମ ନାରୀ ପୁରୁଷ ସବୁର ଉର୍ଦ୍ଧ୍ୱକୁ ଯାଇ ଜଣେ ସେଇ ଗୋଟେ ନିଜର ଗୋଟିଏ ଉତ୍କୃଷ୍ଟତର ଚେତନାରେ ଏହି ବିରାଟ ଆଲୋକକୁ ଅତିମାନସ ଆଲୋକକୁ ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବ ତେଣୁ ମା ଯେତେବେଳେ ବିଶ୍ୱବିଦ୍ୟାଳୟର ନିୟମାବଳୀ ତିଆରି କଲେ ସେଇଠି କହିଲେ ଯେ ଏଇଠି ସମସ୍ତେ ରହିପାରିବେ ସମସ୍ତେ କିନ୍ତୁ ଯେଉଁମାନେ ମନୋନୀତ ହେବେ ଯେଉଁମାନେ ନିର୍ବାଚିତ ହେବେ କେବଳ ସେଇମାନେ ଆସିବେ ତା'ର ଅର୍ଥ ମା' ସେମାନଙ୍କର ଚୈତ୍ୟସତ୍ତା କାହାରି ମାର୍କ ଦେଖୁନଥିଲେ କାହାରି ବଡ଼ ଘରାନାର କିଏ ବଡ଼ କୂଳରେ ଜନ୍ମ କିଏ ବୁଚ ଜାତିରେ ଜନ୍ମ କିଏ ଧନୀ ଘରେ ଜନ୍ମ ସେ କଥା ଦେଖୁନଥିଲେ ମା ଦେଖୁଥିଲେ ଚେତନା ଦୃଷ୍ଟିରୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କେଉଁମାନେ ପ୍ରକୃତରେ ଆନ୍ତରିକ ପ୍ରଗତି କରିଛନ୍ତି ତେଣୁ ଆମେ ଯେ ନିଜର ଯେଉଁ ବୃତ୍ତି ରହିଛି ନିଜର ଯେଉଁ କ୍ଷମତା ରହିଛି সেই অনুসাৰে আমি নানা বিদ্যা নানাশা গৱেষণা কৰি পাৰিবা পৰস্পৰক শিক্ষা পাৰিবা নিজে শিক্ষা গ্ৰহণ কৰি পাৰিবা কিন্তু পুনি সবুঠাৰ গুৰুত্বপূৰ্ণ কথা যে আমি বিভিন্ন ভাষাৰে শিক্ষা লাভ কৰি পাৰিবা সেই আন্তৰ্জাতিকতা কয়লে গোটেই নিৰ্দিষ্ট ভাষা আপোনাৰ লদি দিয়া যাব নাই কোনো ভাষাৰে বি আপোনাৰ শিক্ষা লাভ কৰি পাৰিম তাৰ ব্যৱস্থা ସେଇଠାରେ କରାଯାଏ ବିଭିନ୍ନ ଦେଶର ଅଧ୍ୟାପକମାନେ ସେଇଠି ସ୍ଥାନ ପାଆନ୍ତି ଏବଂ ସକଳ ପ୍ରକାରର ଜ୍ଞାନ ବିଜ୍ଞାନର ଚର୍ଚ୍ଚା ତାହା ସେଇଠି ହୋଇପାରିବ ଉନ୍ମୁକ୍ତ ଭାବରେ କିନ୍ତୁ ତା'ର ସବୁର ମୂଳ ଲକ୍ଷ୍ୟଟି ହେବ ଏକ ଆଧ୍ୟାତ୍ମିକ ପରିଣତ ଏବଂ ପ୍ରକୃତରେ ମଣିଷଟି ଆଧ୍ୟାତ୍ମିକକରଣ ତା ଭିତରେ ହେଉଛି କି ନାହିଁ ତା ଭିତରେ ଚେତନାର ଉତ୍ତରଣ ହେଉଛି କି ନାହିଁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ତାହେଲେ ଆମ ଆଜି ଆମେ ବଡ଼ ଚିନ୍ତିତ ହେଉଛୁ ଶିକ୍ଷକ କୂଳକୁ ନେଇ ଯେଉଁ ଶିକ୍ଷକମାନେ ଶିକ୍ଷା ଦେଉଛନ୍ତି ସେମାନଙ୍କର ବ୍ୟକ୍ତି ପ୍ରଭାବ ସେମାନଙ୍କର ଶିକ୍ଷା ସେମାନଙ୍କର ତାଲିମ ଆଉ ସେମାନଙ୍କର ଦକ୍ଷତା ଏସବୁ ଗୋଟେ ବଡ଼ ପ୍ରଶ୍ନ ବାଜି ଯେତେବେଳେ ହେଉଛି ନିଶ୍ଚୟ ହେବା ଉଚିତ ମଧ୍ୟ ମା' ସେତେବେଳେ କହୁଥିଲେ ଯେତେ ଯେଉଁମାନେ ଶିକ୍ଷା ଦେବେ ଏବଂ ଯେଉଁମାନେ ଶିକ୍ଷା ଗ୍ରହଣ କରିବେ ସେମାନେ ସମସ୍ତେ ଏକତ୍ର ବାସ କରିବେ ଆମେ ପୂର୍ବ ଆଲୋଚନା

ତାହେଲେ ସେମାନେ ଦେଶର ଐତିହ୍ୟ ଯାହା ରହିଛି ତାକୁ ମଧ୍ୟ ବୁଝିପାରିବେ ଜାଣିପାରିବେ ତାକୁ ସମ୍ମାନ କରିପାରିବେ ତାକୁ କିଭଳି ଅକ୍ଷୁର୍ଣ୍ଣ ରଖାଯାଇପାରିବ ସେ କଥା ଜାଣିବେ ମନେ କରନ୍ତୁ ଚୀନ ଦେଶର ଜଣେ ଶିକ୍ଷକ ଆମ ସାଙ୍ଗରେ ରହିଛନ୍ତି ତେଣୁ ଚୀନ ଦେଶର ସଂସ୍କୃତିକୁ ଶିକ୍ଷାଲାଭ କରିବାର ତାଙ୍କ ଭାଷାକୁ ଜାଣିବାର ଆମ ପାଖରେ ଏକ ସୁଯୋଗ ରହିବ ଆଉ ସେ ଦିଗରେ ଆମର ଉନ୍ମୁଖତା ରହିବା ଦରକାର ଯଦି ଆମର ସେ ଭିତରେ ବୃତ୍ତି ରହିଛି କିନ୍ତୁ ଆମେ କୌଣସି ନିର୍ଦ୍ଦିଷ୍ଟ ଦେଶକୁ ନିର୍ଦ୍ଦିଷ୍ଟ ଭୂଗୋଳର ସୀମା ଭିତରେ ଥିବା ରାଜ୍ୟକୁ ଆଜି ଯେମିତି ଆମେ ପଲିଟିକାଲି ଅନ୍ଧ ହୋଇଯାଉ ଯେଉଁଭଳି ଭାବରେ ଆମେ ଗାଳିମନ୍ଦ କରୁ ଗୋଟିଏ ଜାତି ପ୍ରତି ଆମେ କିଭଳି ବିତୃଷ୍ଣ ହୋଇଯାଉ କିଭଳି ଘୃଣାରେ ଭରିଯାଉ ଏହିସବୁ କଥା ଗୁଡ଼ିକ ଆମେ ଜାଣିଛୁ କିନ୍ତୁ ମା' କହୁଛନ୍ତି ଯଦି ପ୍ରକୃତରେ ଆମେ ପ୍ରତ୍ୟେକ ଦେଶର ଅଧିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ପବନ କରିପାରିବା ଏବଂ ସେମାନେ ସମସ୍ତେ ନିଜ ଦେଶର ପରିବେଶ ଭିତରେ ରହିବେ

किभल एक सङ्गति निर्माणपरेको शिक्षायतन र जीवनधारा तिष्ट प्राच्यर धारा अनुसरण कि निर्दिष्ट पाश्चात्यर धारा अनुकरण गरिब उभय रीतिर जोटि जहाँ भएर त्यहाँ सम्मान सहित ग्रहण गरौँ सही आमे सबु धर्म सबु जाति सबु ओ, ସଂସ୍କୃତି ସବୁ ଭାଷାର ବୈଶିଷ୍ଟ୍ୟକୁ ବଜାୟ ରଖି ଗୋଟେ ଐକ୍ୟତାର ଭାବନାରେ ଚିନ୍ତା ଓ ରୀତିନୀତିକୁ ନେଇ ବଞ୍ଚିବା କେହି କେହି କାହାକୁ ବିରୋଧ କରିବେ ନାହିଁ ଏବଂ ତାହା ହେବ ସଂସ୍କୃତିର ଏକ ବିଶ୍ୱ ପ୍ରଦର୍ଶନୀ ଚମତ୍କାର ଶିକ୍ଷାନୁଷ୍ଠାନ ସଂସ୍କୃତିର ଏକ ବିଶ୍ୱ ପ୍ରଦର୍ଶନୀ ହେବ ତା ଚେତନାର କେନ୍ଦ୍ର ହେବ ଆପଣ ଯେତେବେଳେ ଯିବେ ତା ଭିତରକୁ ସେତେବେଳେ ଆପଣଙ୍କୁ ଗୋଟେ ପ୍ରଦର୍ଶନୀରେ ସବୁ ସହିତ ପରିଚୟ ସବୁକୁ ଜାଣିବାର ସବୁକିଛିକୁ ଶିଖିବାର ସବୁକିଛିକୁ ଦେଖିବାର ସବୁ କିଛିକୁ ଅନୁଭବ କରିବାର ଏକ ସୁଯୋଗ ରହିବ ଏବଂ ସେହି ଜାଗାରେ ସମସ୍ତେ ପରସ୍ପରର ସଂସ୍କୃତିକୁ ବୁଝିବାକୁ ଶ୍ରଦ୍ଧା କରିବାକୁ ଶିଖିବେ ଏବଂ ଏକଥା ମଧ୍ୟ ସମ୍ଭବ ହେବ ଯେ ପ୍ରତ୍ୟେକ ମନୁଷ୍ୟର ପ୍ରତ୍ୟେକଟି ସତ୍ତାରେ ପ୍ରତ୍ୟେକଟ ସତ୍ତାରେ ସହଜରେ ସକଳ ଦିଗରୁ ପୂର୍ଣ୍ଣ ପରିଣତି लाभर सबुप्र सुझो दिपार बारम्बार सथाको मा फेरि आसु शिक्षार भित्ति हेर्नु आध्यात्मिकता कि आज तारिखेर शिक्षा र भित्ति जोटा जो पाठ पढि चाकि मिल आउ जो आमु अर्थ मियो जो आम रोजगार गरिपर सही कथा हिँड्ने मासार पर्थिव स्वार सिद्धिर मनोभाव এবং সেপ কি হব সেকেন্ড হব তা আমার ভিতরে গোটি বড় ভয়ানক প্রতিদ্বন্দ্বিতার ভাব রই থা তে শিক্ষার প্রথমে মা এই দুইটা মনোভাবর পরিহার করা কৌলে গোটি হল পার্থিব স্বার্থলিদ্ধি মনোভাব রবনা না প্রতিদ্বন্দ্বিতার ভাব রহব না আমি সমস্ত সহযোগী তেমন যদি আধ্যাত্মিকতার ভিত্তি শিক্ষা নির্মাণ হব তাহলে সেটি উদারতার ଭାବ ରହିବ ଏବଂ ଯେଉଁମାନେ ଚାହିଁବେ ସେମାନେ ନିଜ ଦେଶକୁ ନିଜ ସମାଜକୁ ଫେରିଯିବେ ସେଠାରେ ଯାଇ ପୁଣି ଶିକ୍ଷାର ପ୍ରସାର ଓ ପ୍ରଚଳନ ପାଇଁ କାମ କରିବେ ଆଉ ଏହି ବାଟରେ ପୃଥିବୀର ସବୁ ମଣିଷମାନଙ୍କ ଜୀବନରେ ନବଚେତନାର ଉଦୟ ହେବ ଏବଂ ଦିବ୍ୟ ଜୀବନର ଆଦର୍ଶ ପ୍ରସାରିତ ହେବ ଏହି କଥାଟିକୁ ମା କହୁଥିଲେ ତେଣୁ ଏହିଭଳି ଏକ ବିରାଟ ଉଦ୍ଦେଶ୍ୟ ନେଇ ଶିକ୍ଷା କେନ୍ଦ୍ର ପଣ୍ଡିଚେରୀରେ ପ୍ରତିଷ୍ଠିତ ହୋଇଛି ଏବଂ ବାରମ୍ବାର ଗୋଟେ ନୂତନତ୍ୱରେ ସବୁ କିଛିକୁ ପ୍ରକୃତରେ ସିଦ୍ଧି କରିଛନ୍ତି ଆମେ ଦେଖୁଛୁ ସେଠି ନା ପିଲାଙ୍କ ପାଖରୁ କିଛି ଫିସ୍ ନିଆଯାଉଛି ନା ଶିକ୍ଷକମାନେ କିଛି ବେତନ ନେଉଛନ୍ତି କେତେ ବଡ଼ ଇଏ ବିଷୟଟି ତେଣୁ ମା' କହୁଛନ୍ତି ଶିକ୍ଷା ବିକ୍ରିର କଥା ନୁହେଁ ତାକୁ ଆମେ ବିକିପାରିବା ନାହିଁ ବା ଆମେ ତାର ମୂଲ୍ୟ ଯଦି ସ୍ଥିର କରୁଛନ୍ତି ତାହେଲେ ମୂଲ୍ୟ ବି ନେଇପାରିବା ନାହିଁ ତାହେଲେ ଜରୁରୀ କଥାଟି ହେବ ଏ ଶିକ୍ଷାତନ ତାହେଲେ ବଢ଼ିବ କିପରି ଶିକ୍ଷାତନ ବଢ଼େ ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷତା କାରଣରୁ ବିଭିନ୍ନ ଦେଶରୁ ଆମେ ଛାତ୍ରଛାତ୍ରୀ ନେଇପାରିବା ସୁବିଜ୍ଞ ଅଧ୍ୟାପକମାନେ আসি যে বিনা বেতন এটি কার্যকর ব্রতি হে সে পাব তে এই নূতন বিশ্ববিদ্যালয়টি যেতবেলা সেতবে অন্য মানে ভাবলে যে সতরে কো এইভাবে গোটে বিশ্ববিদ্যালয়ের পরিকল্পনা সফল হব এবং তৎকালীন সময়ের জনে বিশিষ্ট চিন্তক জনে বড় আধ্যাত্মিকবাদী କେ ଏମ୍ ମୁନ୍ସୀ ସେ ବିଶ୍ୱବିଦ୍ୟାଳୟଟି ପରିଦର୍ଶନ କରିବାକୁ ଯାଇଥିଲେ ମା' ତାଙ୍କୁ କହିଲେ ଯେ ଦଶ ବର୍ଷ ପରେ ଏହି ଅନୁଷ୍ଠାନର ରୂପରେଖା ଆହୁରି ବଦଳିଯିବ ଏବଂ ସେତେବେଳେ ଆମେ ମାପିପାରିବା ଇଏ କେତେ ଦୂର ସଫଳ ହୋଇପାରିଛି କାରଣ ଏହି ସମୁଚିତ ସାଫଲ୍ୟ ପାଇଁ ଯଦିଓ ପ୍ରଭୁତ ଅର୍ଥର ଆବଶ୍ୟକ କିନ୍ତୁ ମହାଲକ୍ଷ୍ମୀ ମାଆ କହୁଛନ୍ତି ଯେ ଅର୍ଥ ଗୋଟିଏ ପ୍ରୟୋଜନୀୟତା କିନ୍ତୁ ଅର୍ଥର ଅଭାବ ପ୍ରକୃତରେ ହୁଏ ନାହିଁ ঠিক সময় যেত অর্থ আমি মিল কথা তাহলে আমি এটি এটি দেখুছ যে প্রকৃতরে পন্ডিচে আশ্রম যদি শিক্ষা লাভ করুমানে অল্প বয়সর সেটিকি যাও আপনি মাং যেত জীবিত তাখর সেধা শিক্ষা গ্রহণ করুলে

ଗୋଟେ ଅନୁବାଦ ଓଡ଼ିଆରେ ଆମ ପାଖରେ ମିଳୁଛି ଆମେ ସେ ଚିଠିଟିକୁ ପଢ଼ିପାରିବା ସେ ଚିଠିଟି ପଢ଼ିଲେ ଆପଣ ଜାଣିବେ ଯେ ମା' ଯେଉଁ ଶିକ୍ଷାନୁଷ୍ଠାନଟି ସ୍ଥାପନା କରିଥିଲେ ଆଉ ତାକୁ କାର୍ଯ୍ୟାନ୍ୱୟିତ କରିଥିଲେ ତା କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରଭାବ ପକାଇଥିଲା ତେଣୁ ଆମେ ସେଇଥିରୁ ଗୋଟିଏ ଅନୁମାନ ନେଇଯିବା ସେଇଥିରୁ ଗୋଟିଏ ଧାରଣା ତିଆରି କରିପାରିବା ଯେ ବାସ୍ତବିକ ଶିକ୍ଷା ପ୍ରଣାଳୀଟି କିଭଳି ହେବା ଉଚିତ ଶିକ୍ଷା ବ୍ୟବସ୍ଥା କିଭଳି ହେବା ଉଚିତ୍ ଶିକ୍ଷାୟତନ କିଭଳି ହେବା ଉଚିତ ଯାହା ଛାତ୍ରକୁ ଜଣେ ପ୍ରଭାବୀ ଆଧ୍ୟାତ୍ମିକ ମନୁଷ୍ୟରେ ପରିଣତ କରିଦେଇପାରିବ ଆଧ୍ୟାତ୍ମିକ ମଣିଷ କହିଲେ ଏକ ପୂର୍ଣ୍ଣ ମଣିଷ ଯାହା ପାଖରେ ବିଜ୍ଞାନ ରହିଛି ଯାହା ପାଖରେ ଦର୍ଶନ ରହିଛି ଯାହା ପାଖରେ ଅଧ୍ୟାତ୍ମର ଶକ୍ତି ରହିଛି ଅର୍ଥାତ୍ ବ୍ରହ୍ମ ତେଜ କ୍ଷେତ୍ର ତେଜର ଏକ ଅପୂର୍ବ ସମନ୍ୱୟ ଘଟିଛି ତାଙ୍କ ବ୍ୟକ୍ତିତ୍ୱରେ ସେ ସଂସାରର ସବୁକିଛି ଯାହାକିଛି ସମ୍ଭବ ତାଙ୍କ ପ୍ରତିଭା ଅନୁସାରେ ତାଙ୍କ শৰীৰৰ গঠন অনুসাৰে তাণৰ উদামতা অনুসাৰে তাকবি পাৰিবলৈ চাইকেল চলাই পাৰিবলৈ সি শাস্ত্ৰ আলোচনা কৰি পাৰিব সেই কোন কাৰ্য যা আশ্ৰমৰে ছটৰু ছি লণ্ড্ৰিৰে কাম হ'ল কেছ কটা যাওঁ ক'ঠি গাড়ীৰ ৰিপেয়াৰিং হ'ল কে কাঠৰ কাম হ'ল কেলৰ কাম হ'ল ଏହି ଯେଉଁକୁ ସାଂସାରିକ କାମ ଆମେ କରୁଛୁ କିନ୍ତୁ ପ୍ରକୃତରେ କେଉଁ ମନୁଭୂମିରେ ଆମେ କରିବୁ ଏବଂ କିଭଳି ଭାବରେ ଆମ ଜୀବନର କେନ୍ଦ୍ର ହେବ ଆଧ୍ୟାତ୍ମ ସେ ସମ୍ପର୍କରେ ଏକ ଚମତ୍କାର ଏକ ଧାରଣା ସେ ପିଲାଟି ତା ଚିଠିରେ ତା'ର ସାଙ୍ଗକୁ ଦେଇଛି ଆମେ ପରବର୍ତ୍ତୀ ସମୟରେ ସେ ଚିଠିର ଆଲୋଚନା କରିପାରିବା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଧନ୍ୟବାଦ ନମସ୍କାର ଏବଂ କୃତଜ୍ଞତା ଧନ୍ୟବାଦ